ତାପରେ ମନ୍ଦିର ସକାଳେ ମନ୍ଦିର ଗଲୁ, ଗଜମଣ୍ଡା ଭୋଗ ଆଣି ପାଇଲୁ, ପୁଣି ଅରୁଆ ଖାଇଲୁ ସେଦିନ, ପୁଣି କାଲି ହେଲା ପୂର୍ଣ୍ଣିମା, ଡଙ୍ଗି ଭସେଇକି ପୁଣି ପୁରା ଫୁଲ ଦିନ ସେଦିନକୁ ଅରୁଆ ଖାଇବୁ, ସେଥିପାଇଁ ପିଠା ଆମେ କରୁଛୁ ଖାଇବୁ। କାଲି ପୂର୍ଣ୍ଣିମାରେ ଗ୍ରହଣ ଲାଗିବ ବୋଲି ଆଜି ଆମର ଏ ଯେଉଁ ନଡ଼ିଆ କୁରା ହେଉଛି ମଣ୍ଡା ପିଠା ତିଆରି କରାଯିବ। ସେ ମଣ୍ଡା ପିଠା ରାତିରେ ତିଆରି କରାଯାଇ କାଲି ଗୋଟାଏ ଦିନ ସେ ଖିଆଯିବ। କାରଣ ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ରପ୍ରଭାକୁ ରଖୁଛି ରୋଷେଇ ବନ୍ଦ, ସେଥିପାଇଁ ଆମର ଜଳଖିଆ ତିଆରି ହେଉଛି। ଏଇ ଯେଉଁ ଜଳଖିଆ ମଣ୍ଡା ପିଠା ଏବେ ନଡ଼ିଆ କରାଯାଉଛି, ମଣ୍ଡା ପିଠା ତିଆରି ହେଲେ ମୁଁ ଆପଣଙ୍କୁ ଦେଖାଇବି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଭଜା ମଣ୍ଡା। ଭଜା ମଣ୍ଡା ଦେଖନ୍ତୁ, ତିଆରି ବେଳେ ମୁଁ ଆପଣମାନଙ୍କୁ ଦେଖାଇଥିଲି ତିଆରି କରାଯାଉଥିଲା, ଏବେ କିନ୍ତୁ ତେଲରେ ଭଜା ଯାଉଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଦେଖନ୍ତୁ ତେଲରେ ଛଣା ଯାଇଛି, ଆଉ ଏଠି ଦେଖନ୍ତୁ ତେଲରେ ଛଣା ହେଉଛି। ଆଉ ଭିଡ଼ିଓଟି ଯେବେ ଭଲ ହୋଇଥାଏ ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ। ତାହେଲେ ଏବେ ଆସନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି।